ଆଜି ଆମେ ଚତୁର୍ଥ ଶ୍ରେଣୀ ବିଷୟ ଗଣିତ କୁହୁକ ପାଠ 2ରେ ଥିବା କୋଣର ବିଭାଗୀକରଣ ବିଷୟରେ ଜାଣିବା। ଆଗରୁ କୋଣ ସମ୍ବନ୍ଧରେ କିଛି ଧାରଣା ପାଇଛୁ, ଯେମିତି ଘର କାନ୍ଥର କୋଣ, ବାକ୍ସର କୋଣ, ଇଟାର କୋଣ, ବହିର କୋଣ, କଳାପଟାର କୋଣ, ଟେବୁଲର କୋଣ ଇତ୍ୟାଦି। ଏବେ ଆମେ କୋଣର ବିଭାଗୀକରଣ କରିବା ଶିଖିବା। ପ୍ରଥମେ ଦେଖିବା କୋଣ କେତେ ପ୍ରକାର ଓ କ'ଣ କ'ଣ। ସମସ୍ତ ପ୍ରକାର କୋଣଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁ। ସମକୋଣ: ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ, ତାକୁ ସମକୋଣ କହୁ। ତାପରେ ଆମେ ଦେଖିବା ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ ବୋଲି କହୁ। ସାଧାରଣତଃ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ନିରୂପଣ କରିଥାଉ। କଳାପଟାରେ କିଛି କୋଣର ଚିତ୍ର ଅଙ୍କନ କରାଯାଇଛି। କୋଣମାନଙ୍କର ଚିତ୍ର ନିଜ ଖାତାରେ ଆଙ୍କ। ଦେଖ, କୋଣମାନଙ୍କ ମଧ୍ୟରେ କିଛି ଫରକ ଦେଖୁଛ କି? ତାହେଲେ କୋଣର ବିଭାଗୀକରଣ ବିଷୟରେ ସମ୍ୟକ ଧାରଣା ପାଇଲୁ।